ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ବାହାରି ଯାଇଥିଲୁ କାଳିଜାଇ ଯିବା ପାଇଁ। ତ ଏମିତି ରାସ୍ତାରେ ଗଲାବେଳେ ବହୁତ ଭଲ ଲାଗୁଥାଏ ଯିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ସେଇଠି, ବୋଟିଂ ପାଇଁ ଆମେ ଯାଉଥିଲୁ। ଖରା ହେଉଥିଲା। ବୋଟିଂ ପାଇଁ ସେଠି ପହଞ୍ଚି ଗଲା ପରେ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି, ସେଠି ଲାଇଫ୍ ଜ୍ୟାକେଟ୍ ତ ପିନ୍ଧିବାକୁ ଇଚ୍ଛା ହେଉନଥିଲା, ଖାଲି ଗୋଟେ ଥିଲା ମାନେ ତାଙ୍କର ଅଛି କି ପିନ୍ଧିବା ତମେ ଜରୁରୀ ବୋଲି। ତାରେ ସେଠି ପହଞ୍ଚିକି ସୁଧାଂଶୁ ତାର ଦେଉଛି ପକ୍ଷୀମାନଙ୍କୁ ଖାଇବା ପାଇଁ। ବହୁତ ଭଲ ଲାଗୁଥିଲା ସେଠି ଏମିତି ପାଣିରେ। ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ। ପକ୍ଷୀମାନେ ମାନେ ଆମେ ଖାଇବାକୁ ତାକୁ ଦେଉଥାଉ, ସେମାନେ ଆମ ସାଙ୍ଗରେ ହିଁ ଚାଲିଥାନ୍ତି ଚାଲିଥାନ୍ତି ଚାଲିଥାନ୍ତି। ବହୁତ ଭଲ ଲାଗୁଥିଲା। ମିଶିକି ହିଁ ଆମ ସାଙ୍ଗରେ ସେମାନେ ସେମିତି ହିଁ ଯାଉଥିଲେ। ବହୁତ ଖୁସି ବି ଲାଗୁଥିଲା ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତାପରେ ହାତରେ ବି ଦେଉଥିଲେ, ସେମାନେ ଆସିକି ନେଉଥିଲେ। ଆମେ ଆଉ ଆମ ଗ୍ରୁପଟା ଏଇଟା ଥିଲା। ଦେଖନ୍ତୁ ସେଠି କେମିତି ସେମାନେ ପାଣିରେ ସୁଅ ହିସାବରେ ସେମାନେ କେମିତି ସେଇଭଳିଆ ଭାସୁଛନ୍ତି ସେମାନେ, ତାଙ୍କୁ ବି କେତେ ବହୁତ ଭଲ ଲାଗୁଥିବ। ତାପରେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଫଟୋ ଉଠିବା ପାଇଁ ପୁରା ମାନେ ବ୍ୟସ୍ତ, କିନ୍ତୁ ସେଦିନ ଏତେ ଲୋକ ନଥିଲେ, ବହୁତ ଖାଲି ଖାଲି ଲାଗୁଥିଲା। କିନ୍ତୁ ଯେଉଁ ସେଠି ଶାନ୍ତି ଲାଗୁଥିଲା ନା, ସେଠି ଥଣ୍ଡା ଥଣ୍ଡା ଲାଗୁଥିଲା ସେ ପାଣିରେ, ମାନେ ଡର ବି ଲାଗୁଥିଲା କେମିତି ଆମେ ଫେରିବୁ, ସନ୍ଧ୍ୟା ହେଇଯିବ, କିନ୍ତୁ ଏତେ ଶାନ୍ତି ଲାଗୁଥିଲା। ଆସିଲା ବେଳକୁ ବି ଆମେ ସେ ପକ୍ଷୀମାନଙ୍କୁ ଦେଉଥିଲୁ ଖାଇବା ପାଇଁ, ହାତରୁ ଆସିକି ସେମାନେ ନେଉଥିଲେ ଖାଇବା। ଆଉ ଏଇ ଭାଇ ଦେଖୁନାହାନ୍ତି କେମିତି ଫଟୋ ଉଠାଉଛନ୍ତି ଶୋଇ ଶୋଇ। ଆଉ ଫେରିଲା ବେଳକୁ ତ ପୁରା ସନ୍ଧ୍ୟା, କିନ୍ତୁ ଆମେ ସକାଳୁ କିଛି ମାନେ ଆଉ ଖାଇବାକୁ ସମୟ ହିଁ ହେଲାନି। ପୁରା ପହଞ୍ଚିଲୁ ଭୁବନେଶ୍ୱରରେ, ତାପରେ ଖାଇଲୁ, ତାପରେ ଫେରିଲୁ।